ନା, ଶ୍ରୀକାନ୍ତ ଚୌଧୁରୀ। ଆମର ଗୁରୁଙ୍ଖି ଟେକ୍ନୋ ସିଟି ରହୁଛି। ଆମର ସମସ୍ତ ବୃନ୍ଦମାନଙ୍କୁ ଧରି ଗୋଟେ ସଂଗଠନ ହେଇଛି, ଯଦ୍ୱାରା ଆମର ରଘୁବୀର ସେନା ବୋଲି ନାମ ଦିଆହେଇଛି। ରଘୁବୀର ସେନାର ଯେଉଁଟାକି ଆମର ରଖାହେଇଛି କର୍ମ ଆଉ ଧର୍ମ, ଯେଉଁଟାକି ଧର୍ମ ଆମ ଏଇରେ ଶ୍ରୀରାମ ମନ୍ଦିର ପୂଜନୀୟ ପାଇଁ ପୁରା ଆମର 10 ଖଣ୍ଡ ଗାଁରୁ ଏକଜୁଟ ହେଇଛୁ, ରଘୁବୀର ସେନା ନାଁ ଦେଇଛୁ। ଆଉ ଆମେ ରାଲି ବି କରୁଛୁ, ମନ୍ଦିର ପ୍ରତିମା ବି ଆମେ ବନେଇଛୁ। ତାର ଉପରେ ଆମର ଗୋଟେ ଉଦ୍ଦେଶ୍ୟ ଅଛି, ଯେଉଁଟାକି ଆମ ସନାତନଙ୍କର ସମସ୍ତଙ୍କର ଗୋଟେ ଧର୍ମ କାର୍ଯ୍ୟ ଏକତା କରାହେବ। ଦୁଇରେ ଆମର ବୁଦ୍ଧ ଆଶ୍ରମ କରାହେବ, ଗୁରୁକୁଳ କରାହେବ, ଆଉ ପ୍ରତ୍ୟେକ ଆମର ହିନ୍ଦୁତ୍ୱକୁ ଜାଗ୍ରତ କରାହେବ, ଯଦ୍ୱାରା ବେଦ ଜ୍ଞାନ ଶାସ୍ତ୍ର ଯେଉଁ ଆଜିକା ଦିନରେ ଯେଉଁ ଯାହା ପାଖେ ନାହିଁ, ମା ବାପା ହଉ, ଗୁରୁ ସ୍କୁଲ ହଉ, ଯେଉଁଠି ବି ଆମର ଦେଇପାରୁନେ, ଯାହାଦ୍ୱାରା କି ଆମର ସମସ୍ତଙ୍କୁ ମିଶି ମିଳିତରେ ଗୋଟେ ରଘୁବୀର ସେନା ଗଠନ କରାଯାଇଛି। ମୁଁ ଭାଇସ୍ ପ୍ରେସିଡେଣ୍ଟ ରଘୁବୀର ସେନାର। 6 ମାସ, ଦୀର୍ଘ 6 ମାସର କଷ୍ଟ ପରିଶ୍ରମ ପରେ ଆମେ ବର୍ତ୍ତମାନ ସଫଳ ହେବାକୁ ଯାଉଛୁ। ଆଉ ବର୍ତ୍ତମାନ ଏଇଟା 15,000 ସ୍କୋୟାର ଫୁଟର ଜାଗାରେ ନିର୍ମାଣ କରିବାକୁ ଚାହୁଁଛୁ। ଆଉ ଗଞ୍ଜାମ ଜିଲ୍ଲାର ବହୁତ ଜାଗାରୁ ସାହାଯ୍ୟ ସହାନୁଭୂତି ଆମକୁ ମିଳିଛି, ଆଉ ଆଗାମୀ ଦିନମାନଙ୍କରେ ପ୍ରୟାସ ଜାରି ରହିବ। ଆମେ ଆଶା କରୁଛୁ ପ୍ରାୟ 3 କୋଟି। ଗଞ୍ଜାମ ଜିଲ୍ଲାରେ ପ୍ରଥମ ହେବା ପାଇଁ ଚେଷ୍ଟା ଜାରି ରହିବ, ଆଉ ରଘୁବୀର ସେନା ତାର ପ୍ରୟାସ ଜାରି ରଖିଛି। ଆଜି ବର୍ତ୍ତମାନ ଆମର ଭୂମି ପୂଜା ଚାଲିଛି ସାର୍, ଆଉ ପରବର୍ତ୍ତୀ ସମୟରେ ଆଗାମୀ ଦିନରେ ପ୍ରୋଗ୍ରାମ ସବୁ ଜାଗା ଆରମ୍ଭ ହେବ ଆଉ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ମୁଁ କୃତିବାସ ବିଶ୍ୱାଳ, ରଘୁବୀର ସେନାର ସମ୍ପାଦକ। ଦିବସରେ ଆମର ଏଠି ଯେଉଁ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି, ତାର ଆଜି ଭୂମି ପୂଜନ ହେଉଥିଲା, ଆଉ ଏଥିରେ ବହୁ ସଂଖ୍ୟାରେ ଇନଭାଇଟ୍ କରିଛୁ। ଦୀର୍ଘ 6 ମାସ ହେଲା ଏସବୁ ପ୍ରୟାସ ଚାଲିଛି। ଆଜି ଆମେ ଉପକୃତ ହେଇଛୁ। ଆଗାମୀ ଦିନକୁ ଆମର ଏଇ ଅଭିପ୍ରାୟ ଚାଲି ରହିବ। ତ ଆମର ପବ୍ଲିକ୍ ହିଁ ଦେବେ। ଏଇଟା କୌଣସି ଜଣେ ବ୍ୟକ୍ତିର ଅନୁଦାନରେ ଗଠିତ ହେବନି, ଏଇଟା ସମସ୍ତଙ୍କର ଅନୁଦାନରେ ଗଠିତ ହେବ। ଇଏ ଆମର ଏଣ୍ଟାୟାର ଗଞ୍ଜାମ ଜିଲ୍ଲାକୁ ଆମର ଯେଉଁ ରଘୁବୀର ସଂସ୍ଥା, ଇଏ ଆଗାମୀ ଦିନରେ ପ୍ରଚାରିତ ପ୍ରସାରିତ ହେବ।